ଭାରତ ଏକ ସାର୍ବଭୌମ ଗଣତନ୍ତ୍ର ରାଷ୍ଟ୍ର। ଏହାର ଭାଷା, କଳା ଓ ସଂସ୍କୃତିରେ ଅନେକ ମଧୁରତା ଭରି ରହିଛି, ଯାହାକୁ ଆମେ ଜାତୀୟ ଶିକ୍ଷାନୀତିରେ ଅନ୍ତର୍ଭୁକ୍ତ କରିବା ଅତ୍ୟନ୍ତ ଜରୁରୀ ମନେ କରୁଛୁ। ଏହା ମଧ୍ୟରୁ କଳା ଏପରି ଏକ ବିଷୟ ଯାହାକୁ ଶିକ୍ଷାର୍ଥୀଙ୍କ ଚିତ୍ରକଳା, ନାଟ୍ୟକଳା, ସଙ୍ଗୀତ ଓ ବିଭିନ୍ନ କଳା ସହିତ ସେମାନଙ୍କ ପରିଚୟ ହେବା ଅତ୍ୟନ୍ତ ଜରୁରୀ। ଏହାଦ୍ୱାରା ପିଲାମାନଙ୍କର ଶରୀର, ମନ, ମସ୍ତିଷ୍କର ଉନ୍ନତି ହେବା ସଙ୍ଗେ ସଙ୍ଗେ ବିଭିନ୍ନ କଳା ପ୍ରତି ରୁଚି ବଢ଼ିଥାଏ। ଆମେ କଳାକୁ ଦୁଇ ଭାଗରେ ବିଭକ୍ତ କରିଛେ, ସ୍ୱତନ୍ତ୍ର ବିଷୟ ଓ ଅନ୍ୟ ବିଷୟକୁ ଶିଖିବା ଓ ଶିଖାଇବାର ମାଧ୍ୟମ ରୂପରେ। କିନ୍ତୁ ଏସବୁ ଜାଣି ମଧ୍ୟ ଆମେ ବାସ୍ତବ ଶିକ୍ଷଣରେ କଳାକୁ ଶ୍ରେଣୀକକ୍ଷରେ ସଠିକ୍ ଉପଯୋଗ କରିପାରୁନାହିଁ। ଏହାର କାରଣ ଅଧିକାଂଶ କଳାକୁ ଉତ୍ପନ୍ନ କରିବା ଦୃଷ୍ଟିରେ ଆମେ ଦେଖୁଛେ, ଯାହାକି କଳା ଏହି ପ୍ରକ୍ରିୟାରେ ରହିବା ଅନୁଚିତ। ଶିକ୍ଷାର୍ଥୀଙ୍କୁ ଭଲ କଳା ଶିକ୍ଷା ଦେବା ପାଇଁ ଶିକ୍ଷକ ଜଣେ ଭଲ କଳାକାର କିମ୍ବା କଳାରେ ପାରଦର୍ଶିତା ହାସଲ କରିଥିବା ନିହାତି ଆବଶ୍ୟକ ହୋଇନଥାଏ, କିନ୍ତୁ ଏହା ଆବଶ୍ୟକ ଅଟେ ଯେ ତାଙ୍କ ଦୃଷ୍ଟିକୋଣ କଳାତ୍ମକ, ସୌନ୍ଦର୍ଯ୍ୟବୋଧ ଓ ରଚନାବୋଧ ହେବା ଉଚିତ। ଅନ୍ନତ କଳା ଆୟୋଜନ କରିବା ବେଳେ ଜଣେ ଶିକ୍ଷକ ଅବଶ୍ୟ ଜାଣିଥାଏ କି ତାର ଶିକ୍ଷାର୍ଥୀମାନେ କିପରି ଶିଖନ୍ତି ଓ କଳାକୁ ପ୍ରକୃତି ଓ ଶିକ୍ଷଣ ସହ କିଭଳି ଯୋଡ଼ାଯାଏ। ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଏହା ଜାଣିବା ଆବଶ୍ୟକ କି ଛାତ୍ରଛାତ୍ରୀମାନଙ୍କର କଳା ପ୍ରତି କିଭଳି ରୁଚି ଓ ଆଗ୍ରହ ରହିଛି। ବିଭିନ୍ନ ବିଷୟକୁ ଯଦି ଭାରତୀୟ ମାତୃଭାଷା, କ୍ଷେତ୍ରୀୟ ଭାଷା ଓ କଳା ସହିତ ସମନ୍ୱିତ କରି ପଢ଼ାଇବା ଦ୍ୱାରା ଏହା ଅତ୍ୟନ୍ତ ଉତ୍କୃଷ୍ଟ ଓ ପ୍ରଭାବଶାଳୀ ହୋଇଥାଏ। କିନ୍ତୁ ଏଥିପାଇଁ ଅବଶ୍ୟ ଶିକ୍ଷାର୍ଥୀଙ୍କ ପାଇଁ ଭାରତୀୟ ଭାଷା, କଳା ଓ ସଂସ୍କୃତିକୁ ସମସ୍ତ ମାଧ୍ୟମିକ ବିଦ୍ୟାଳୟରେ ମୁଖ୍ୟ ବିଷୟବସ୍ତୁ ଗୁଡ଼ିକରେ ସ୍ଥାନ ଦିଆଯିବା ଉଚିତ, ଯାହାର ଗମ୍ଭୀରତାକୁ ପିଲାମାନେ ହୃଦୟଙ୍ଗମ କରିବା ସହିତ ଆନନ୍ଦିତ ମଧ୍ୟ ହୋଇପାରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।